ମାନେ ଏମିତି ଲୋକକୁ ଜୀବନ୍ତ ଜାଳିବା ଉଚିତ। ତାର ଭିତରେ ବସି ସ୍ୱାମୀ ସ୍ତ୍ରୀ ପାଉ ଖାଉଥିଲେ। ସେଇ ସମୟରେ ସେଇ ସ୍ତ୍ରୀ ଲୋକଟି ତାର ସ୍ୱାମୀକୁ କିଛି କହିଲେ। କରିବାର ନାଟକ କରି ତାଙ୍କ ସ୍ୱାମୀ ପିନ୍ଧିଥିବା ସୁନାର ଚେନକୁ କାଢି ନିଅନ୍ତି। ତାଙ୍କ ପାଉ ଭିତରେ ପୁରେଇକି ବାହାରକୁ ଫୋପାଡ଼ି ଦିଅନ୍ତି। ଗୋଟେ ପାଗଳ ଭିକାରୀ ଉଠେଇଲା। ଖାଉ ଖାଉ ଦେଖେକି ସେଥିରେ ଗୋଟେ ସୁନା ଚେନ ଅଛି। ଏହି ସମୟରେ ସେଇ ପୁରୁଷ ଲୋକ ଦେଖେକି ତାର ହଠାତ୍ ତାର ସୁନାର ଚେନ ନାହିଁ। ତାପରେ ଭିକାରୀ ପାଖକୁ ଯାଇ ବହୁତ ଗାଳି ଓ ମାଡ଼ ଦିଅନ୍ତି ଓ ପୁଲିସକୁ ଫୋନ କରନ୍ତି। ଭିକାରୀ କହେ ମୁଁ ସାହେବ କିଛି ଜାଣେନି। ଏହି ସମୟରେ ତାଙ୍କର ସ୍ତ୍ରୀ ଆସନ୍ତି ଓ ପୁଲିସକୁ ଫୋନ କରିବା ପାଇଁ ମନା କରନ୍ତି ଓ କହନ୍ତି ଏ କାମ ମୁଁ କରିଛି, ପ୍ଲିଜ ମତେ କ୍ଷମା କରିଦିଅ। ସେ ସ୍ତ୍ରୀ ଲୋକଟି ତାଙ୍କ ସ୍ୱାମୀଙ୍କ ସହ ଏପରି କ'ଣ ପାଇଁ କଲେ ତାହା ଜାଣିବା ପାଇଁ ଚାହୁଁଥିଲେ। ଆପଣମାନେ ଯଦି ଆପଣମାନଙ୍କ ମାଆଙ୍କୁ ଭଲ ପାଉଥିବେ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅ। ଆଇ ଲଭ୍ ୟୁ ମମ୍ କମେଣ୍ଟରେ ଲେଖିଦିଅ। ବାସ୍ତବରେ ସେଇ ସ୍ତ୍ରୀ ଲୋକଟି ତାଙ୍କ ସ୍ୱାମୀଙ୍କୁ ସବୁ ଶିଖାଇବା ପାଇଁ ଏସବୁ କଲେ, କାରଣ ତାଙ୍କ ସ୍ୱାମୀ କେବେ ବି ଗରିବ ଭିକାରୀମାନଙ୍କୁ ଭଲ ପାଉନଥିଲେ।